वंदे पुरुषोत्तम डॉक्टर निरंजन मिश्र यूट्यूब चैनल को आपण मानक स्वागत। यही केते दिन धरी आमे विविध प्रसंग उपरे आलोचना करुचे। आपण मानकर सहयोग सहानुभूति समर्थन मिलुची। आपण मानक एक अनुरोध, आपण माने सब्सक्राइब करंतु, जते अधिक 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 लोक को शेयर करंतु। तेबे ए जो जिनस सब प्रदान करा जाउची कि आलोचना करा जाउची ताहा अधिक रु अधिक लोक पाखरे पहुँचबो, तेबे जाई आमर ये श्रम सार्थक है। आज आमे आलोचना करिबा विवाह क्षेत्र रे गोत्र विचार। विवाह रे गोत्र विचार एक महत्वपूर्ण प्रसंग। गोत्र कहले आपण मैंने समस्ते मोटामोटी जानी। वशिष्ठ, भरद्वाज, पराशर, काश्यप, सांडिल्य, ब्राह्मण मानकर विप्र मानकर गोत्र, सेपरी अन्य मानकर मध्य गोत्र होची गज, बाघ इत्यादि, नाग इत्यादि इत्यादि। ये जो गोत्र ताहा होची गोटे वाक्य रे कहले वंशधार। गोत्र आरंभ हुए ऋषि मानक ठारू। गोत्र दी प्रकार, गोटे होची जन्मना विद्या, गोटे होची जन्मगत, आ गोटे होची विद्या। श्री ठाकुर भाषा बाय बार्थ बाय कल्चर, जन्मगत भाव में, पुष्टिजात भाव में। ऋषि मानकर सीधा सड़क वंशधर जो माने विप्र आमे माने, पुनश्च से ऋषि मानकर शिष्य प्रशिष्य दे तांको जो माने अनुगत, अनुगामी, अनुपंथी से दे गोत्र धारा गढ़ी आसूची क्यों अवहमान काल। तेरे कई प्रश्न करती जे ऋषि जदि ब्राह्मण हेले, विप्र हेले, तांको वंशधर विप्र ब्राह्मण ठीक होची, क्षत्रिय वैश्य शूद्र माने तो तांको संतान नुहंती, तो तांको भितर वंशधारा आसिला किपरि? प्रकृत में कौन हुए ना, जो क्षत्रिय बा वैश्य मानकर धर गोत्र होची भरद्वाज, से भरद्वाज ऋषिंकर वंशधर होई न पारंती, किंतु तांको वंशर प्रथम पुरुष बा को कौनसी पुरुष प्राचीन काल से भरद्वाजंकर शिष्य होते, भरद्वाज को गुरु रूपे ग्रहण करते, तेणु तांकर भरद्वाज गोत्र है। तापरे से तांको पुत्र से गोत्र धरी चलिले। एपरी पीढ़ी का पीढ़ी पुरुषानुक्रमे शह शह हजार वर्ष पर से गोटे से वंश रहा ना। से भरद्वाज नाम हो, भरद्वाज रक्त संपर्क न हो, किंतु तांको शिष्य प्रशिष्य भाव में जो प्रथम पुरुष तांको शिष्य होते, तांको वंशधर माने भरद्वाज गोत्र को आपणे नहीं। तेणु से प्रथम पुरुष जदि हिसाब करा जाए ताल तांकर गोत्र बा वंशधारा एक। गोत्र जो प्रसंग गुरुत्वपूर्ण प्रसंग कहीं ना, आमर परंपरा रही, शास्त्र कही एवं विज्ञान सम्मत भावे मध्य एक गोत्र
ସମଗୋତ୍ରରେ ବିବାହ କରାଯାଏ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ପତି ପତ୍ନୀଙ୍କର ଏକା ଗୋତ୍ର ହେବ ନାହିଁ। ପତିର ଯେଉଁ ଗୋତ୍ର ପତ୍ନୀର ତାଠାରୁ ଭିନ୍ନ ଅନ୍ୟ ଏକ ଗୋତ୍ର ହେବା ଉଚିତ। ଉଚିତ ନୁହଁ, ସମୁଚିତ ଭାବେ ଗ୍ରହଣୀୟ, ଅବଶ୍ୟ ଗ୍ରହଣୀୟ ପ୍ରସଙ୍ଗ ଇଏ। କାହିଁକିନା ଗୋତ୍ର ଆମର ବଂଶଧରଙ୍କର କ୍ରମାଗତି ବୁଝାଏ। ଗୋତ୍ର ଦ୍ୱାରା ଆମେ ଏକ ବଂଶର ବୋଲି ଆମର ପରିଚୟ ଥାଏ। ଗୋତ୍ର ଦ୍ୱାରା ଆମର ବଂଶଧାରା ଏକ ବୋଲି ପ୍ରମାଣିତ ହୁଏ। ତେଣୁ ଗୋତ୍ର ଅତି ଗୁରୁତ୍ୱପୂର୍ଣ୍ଣ। ସମଗୋତ୍ରରେ ବିବାହ ବହୁତ ଅସୁବିଧାଜନକ। ଏକା ଗୋତ୍ରରେ ଯଦି ବିବାହ କରାଯିବ ତେବେ କ'ଣ ସବୁ ଅସୁବିଧା ହେବ ସେ ନେଇ ଏ ଯୁଗର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମୋର ଆରାଧ୍ୟ ବିଶେଷ ଭାବେ ସତର୍କତାର ସହିତ, ସାବଧାନତାର ସହିତ ଗୁରୁତ୍ୱ ଦେଇ କହିଛନ୍ତି, ସମଗୋତ୍ରରେ ବିବାହ କର ନାହିଁ, ଦିଅ ନାହିଁ। ସବର୍ଣ୍ଣେ ସଗୋତ୍ରେ ବିବାହ ଦିଅ ନା କେବେ ବି ଭୁଲେ, କରିବ ବଂଶ ଜରାଜୀର୍ଣ୍ଣ ଅସମ୍ବନ୍ଧ ଗୁଣ ବହୁଳେ। କାହାରି ବି ନିଜ ବର୍ଣ୍ଣ ବା ବର୍ଗ ଭିତରେ ସଗୋତ୍ର ବିବାହ ହେବା ଠିକ୍ ନୁହେଁ। କାରଣ ତାହାଦ୍ୱାରା ସମଜାତୀୟ ରକ୍ତର ସମ୍ମିଶ୍ରଣରେ ସୁଜାତକର ସମ୍ଭବ ହେବା ସୁକଠିନ ହିଁ ହୋଇଥାଏ। ଜାତକର୍ମରେ ପରିପୋଷକ ନୂତନ ରକ୍ତର ସମ୍ମିଶ୍ରଣ ହିଁ ଶ୍ରେୟ। ସଗୋତ୍ରରେ ବିବାହ ହେଲେ ହିଁ ସନ୍ତାନର ଆୟୁ କମ୍ ହିଁ ହୁଏ। ଦୁନିଆରେ ଏଇଟା ଅନେକ ଅଂଶେ ଦେଖା କିମ୍ବା ଶୁଣାଯାଏ। ସବର୍ଣ୍ଣରେ ସଗୋତ୍ରରେ ବିବାହ ହେଲେ ଖର୍ବାକୃତି ହୁଏ, ମେଣ୍ଟାଲି ଫିଜିକାଲି ଡିଟୋରେଟ୍ କରେ, ଶରୀର ମନ ଦିଗରୁ ଅପକର୍ଷ ଲାଭ କରେ। ଏଇଟା ହେଲା ସାଇଣ୍ଟିଫିକ୍ ଫ୍ୟାକ୍ଟ, ବୈଜ୍ଞାନିକ ତଥ୍ୟ। ସଗୋତ୍ର ବିବାହ ଭଲ ନୁହେଁ। ଲାଉ କଖାରୁ କ୍ଷେତ୍ରରେ ମଧ୍ୟ ଗୋଟେ ଗଛର ପୁଂ ବୀଜ ଦେଇ ଯଦି ସେଇ ଗଛର ସ୍ତ୍ରୀ ବୀଜକୁ ବ୍ରିଡ୍ କରାଯାଏ ତେବେ ଦେଖାଯାଏ ଫଳ ଛୋଟ ହୋଇଯାଏ। ଗଛ ଲତା, ଗୋରୁ ଗାଈ, ଛେଳି ମେଣ୍ଢାମାନଙ୍କ ବେଳକୁ ଯେଉଁ ନିୟମ, ପ୍ରଜନନ କ୍ଷେତ୍ରରେ ମଣିଷ ବେଳକୁ ମଧ୍ୟ ସେହି ନିୟମ। ଶାସ୍ତ୍ର ଯାହା କହେ ତା ପଛରେ କିନ୍ତୁ ବିଜ୍ଞାନ ଅଛି। ସଗୋତ୍ରରେ ବିବାହ ହେଲେ ଇକ୍ୱାଲ ଆଣ୍ଡ ଅପୋଜିଟ୍, ତୁଲ୍ୟ ଅଥଚ ବିପରୀତ ଧର୍ମୀ ହୁଏନି। ଗୋଟେ ଆଉ ଗୋଟେର ରିଜର୍ଭର ହୁଏ ନା, ଧାରଣ କରିବାକୁ ସମର୍ଥ ହୁଏ ନା। ବିବାହ ମିଳନରେ ୱାନ୍ ରିଜର୍ଭସ୍ ଦି ପୋଟେନ୍ସିଆଲିଟି ଅଫ୍ ଦି ଅଦର, ଅର୍ଥାତ୍ ଜଣେ ଆଉ ଜଣଙ୍କର ଅନ୍ତର୍ନିହିତ ଶକ୍ତିର ଧାରକ ବା ପୋଷକ ହୁଏ। ସଗୋତ୍ରରେ ବିବାହ କରିଲେ ପ୍ରାୟ ବିକଳାଙ୍ଗ ସନ୍ତତି ହୁଏ। ତେଣୁ ବ୍ଲଡ଼ର ଡିଷ୍ଟାନ୍ସ ବା ଦୂରତ୍ୱ ବେଶୀ ରହିଲେ ମିଳନ ମୋର୍ ପରଫେକ୍ଟ, ପୂର୍ଣ୍ଣତର ହୁଏ। ତେବେ ଦୂରତ୍ୱ ଅତ୍ୟନ୍ତ ବେଶୀ ହେଲେ ପୁନଶ୍ଚ ଅଲଗା ଜାତି ସଦୃଶ ହୁଏ, ସେ ବି ଭଲ ନୁହେଁ। ସଗୋତ୍ର ବିବାହ ସମ୍ବନ୍ଧରେ ଶାସ୍ତ୍ରରେ ନିଷେଧ କରାଯାଇଛି, ଯଥା ନ ସଗୋତ୍ରାଂ ନ ସମାନ ପ୍ରବରାଂ ଭାର୍ଯ୍ୟଂ ବିନ୍ଦେତ। ସଗୋତ୍ର ସମପ୍ରବରର କନ୍ୟା ବିବାହ ପାଇଁ ଗ୍ରହଣୀୟ ନୁହେଁ। ଅତୁଲ୍ୟଂ ଗୋତ୍ରାଂ ବୃଷ୍ୟାଂ ଚ ପ୍ରଦୁଷ୍ଟଂ ନିରୁପଦ୍ରବଂ ସୁଧସ୍ନାତଂ ବ୍ରଜେତ ନାରୀ ଅପତ୍ୟାର୍ଥୀ ନିରାମୟ। ଅତୁଲ୍ୟ ଗୋତ୍ରୀୟ, ଭିନ୍ନ ଗୋତ୍ରୀୟ ନାରୀ ସହିତ ସହବାସ କଲେ ନିରାମୟ ସନ୍ତାନ ଲାଭ ହୁଏ। ପାଶ୍ଚାତ୍ୟ ଦେଶରେ ମଧ୍ୟ ରକ୍ତ ସମ୍ପର୍କ ଗୋତ୍ର ମଧ୍ୟରେ ବିବାହକୁ ନିଷେଧ କରାଯାଇଛି। ସେ ଦେଶରେ ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇ ସମର୍ଥନ ଜ୍ଞାପନ କରିଛନ୍ତି। ମ୍ୟାରେଜ୍ ବିଟୱିନ୍ ବ୍ଲଡ୍ ରିଲେଟିଭ୍ସ ଇଜ୍ ଅପ୍ ଟୁ ଆସେଣ୍ଟ୍ୟୁଟ୍ ଦି ୱିକନେସ୍ ଇନ୍ ଦି ଫ୍ୟାମିଲି। ରକ୍ତ ସମ୍ପର୍କମାନଙ୍କ ମଧ୍ୟରେ ବିବାହ ହେଲେ ପରିବାର ମଧ୍ୟରେ ଯେଉଁ ଦୁର୍ବଳତା ଅଛି ତାହାର ହିଁ ବୃଦ୍ଧି ହେବାର କଥା। ଇଂଲଣ୍ଡ ଦେଶର 1850
इंग्लैंड देशर 1835 सालर आईन कहूँ ऑल मैरेजेस बिटवीन पर्सन्स विद इन द प्रोहिबिटेड डिग्री ऑफ consanguinity and affinity shall be absolutely null and void to all intents and purpose. रक्त संबंधित और आत्मीय स्वजन मानक मध्य निषिद्ध मात्रा पर्यंत समस्त विवाह संपूर्ण रूपे अवैध और गहिरित उद्देश्य और लक्ष्य जहाँ था ना कहीं जर्मन देशर आईन कहे मैरेज आर भॉइड बिटवीन डिसेंडेंट्स एंड एसिडेंट्स रिलेटिव्स बाय मैरेज इन द असेंडिंग और डिसेंडिंग लाइन ब्रदर और सिस्टर ऑफ होल और हाफ ब्लड उत्तराधिकारी भाई भौणी रथ संपर्क मान विवाह निश्चित। फ्रांस देशर आईन कहे मैरेज इज प्रोहिबिटेड between all accidents and dissidents in the direct line and between persons related by marriage in the same line. वंशधर मानक मध्य विवाह निषिद्ध। एक धारा कुल बा वंशधारा विवाह वैवाहिक संपर्क मध्य अवैध। उपरोक्त समस्त नीति विधि और तथ्यावली सगोत्र रक्त संपर्क मानक मध्य विवाह कदापि ग्रहणीय नुहे। तेबे समगोत्र विवाह हेले कौन क्षति हुए कौन फल मिले से नहीं आम ये सिद्धांत उपनीत होइचे जे संतान बा वंशधर जराजीर्ण बा वार्धक्यग्रस्त होती शीघ्र यदि समगोत्र एक गोत्र विवाह हुए पुरुष और नारी स्वामी और स्त्री जदि एका गोत्र होती समगोत्र होती तेज कौन हम सेमानक देई जो संतान बा वंशधर जन्मग्रहण करिब से जराजीर्ण वार्धक्यग्रस्त होती शीघ्र यौवन तांकर शीघ्र नष्ट हो जाए सुजातकर जन्म हुए ना आयु ह्रास पाए खर्बाकृति बामन जातीय संतान सतती होती संतान उच्चता कम ह्रास पाए मानसिक दिगरु दुर्बल संतान जन्म होती मांदा मस्तिष्क वाला डल ब्रेनी संतान जन्म अधिक हो उठे समाज में शारीरिक दृष्टिकोण दुर्बलतर संतान उत्पत्ति हुए विकलांग संतान जन्म हुए उभय वंशर नेगेटिव क्वालिटीज यतिवाद गुणावली प्रबल हो उठे संतान ढाल समगोत्रीय विवाह 3 वर्ष धरी चलिले संतान बहु जन्म संतान जन्म स्तब्ध हो जाए अर्थात से वंश पिला जन्म हमें ना निसंतान वंश रूपे विवेचित हो जाए से वंश एटी प्रश्न आसूची जे समगोत्र विवाह हेले सब असुविधा हुए कहीं प्रत्येक गोत्र माने वंशधारा किसी सुगुण किसी दुर्गुण किसी स्वभाव रही सहजात गुण सेपरी दैहिक किसी रोग वैराग भल गुण खराब गुण सहित कौन रोग व्याधि रही एकागोत्र हेले से एकागोत्रर पुरुष स्त्री मिलन जो संतान हुए से जो गुण दुर्गुण सुगुण आउ जो रोग व्याधि रही बहुल भाव विशाल भाव प्रचंड भाव संतान मध्य आसी अर्थात नेतिबाच नेगेटिव नकारात्मक गुण और दोष सकारात्मक इतिबाची सकारात्मक गुण दुईटा ही प्रोमिनेंट अत्यंत बलशाली हो उठे समगोत्र विवाह किंतु नेतिबाची बा नेगेटिव नकारात्मक गुण बा दोष सकारात्मक बा इतिबाची सुगुण को नष्ट कर दिए खाई दिए केवल नेतिबाची नकारात्मक गुण ही प्रभुत्व हो उठे प्रोमिनेंट हो उठे ताफल कौन हुए जो संतान आसे ता मध्य केवल नेगेटिव गुण से वंशर नेगेटिव गुण से वंशर जिते रोग व्याधि सब आसी जाए जदि
କେଉଁ ପିଢ଼ିରେ ଗୋଟେ ଆଡ଼ପାଗଳ ଥାଏ, ହୁଏତ ଏପରି ବିବାହରେ ଏହି ସନ୍ତାନ ସମଗୋତ୍ରୀ ସନ୍ତାନ ମଧ୍ୟରେ ସନ୍ତାନ ମଧ୍ୟରେ କେହି ପାଗଳ ଜନ୍ମ ହୋଇଯାଇପାରେ। ଏଭଳି ବିବାହ ଦେଇକରି ଜଣେ ପାଗଳ ବି ଜନ୍ମ ହୋଇଯାଇପାରେ ସନ୍ତାନ ରୂପେ। ଆପଣମାନେ ଭାବନ୍ତୁ କେତେ ଭୟଙ୍କର ତଥ୍ୟ, ଭୟଙ୍କର କଥା। ଯଦି ଆଜି ସହଜାତ ଯେଉଁ ରୋଗ ବା ବ୍ୟାଧି ମଣିଷ ଜନ୍ମରୁ ନେଇ ଆସେ, ସେ ରୋଗ ବ୍ୟାଧି ସହଜରେ ଭଲ ହୁଏ ନାହିଁ। ଅନ୍ୟାନ୍ୟ ରୋଗ ହୁଏତ ଔଷଧ ଚିକିତ୍ସା ଦ୍ୱାରା ଆରୋଗ୍ୟ ଲାଭ କରିପାରେ, କିନ୍ତୁ ସହଜାତ ବା ଜନ୍ମଜାତ ରୋଗ ହେରିଡିଟାରୀ ଡିଜିଜ୍ର ଆରୋଗ୍ୟ ଲାଭ କରିବା ଏତେ ସହଜ ନୁହେଁ, ବହୁତ କଷ୍ଟକର ବା ଅସମ୍ଭବଗତ ଅବସ୍ଥା। ସୁତରାଂ ସମଗୋତ୍ରରେ ବିବାହ କରିବା ଦ୍ୱାରା ସୁସନ୍ତାନ ତ ହେବେ ନାହିଁ, ସନ୍ତାନର ଆୟୁଷ କମ୍ ହେବ, ରୁଗ୍ଣ ହେବ, ଖର୍ବାକୃତି ହେବ, ଏମିତି ଅନେକ କଥା ରହିଛି। ତାହେଲେ ଆମେ ସମଗୋତ୍ରରେ ବିବାହ କରିବା ପାଇଁ ଏତେ ଲାଳାୟିତ କାହିଁକି? ଭିନ୍ନ ଭିନ୍ନ ଗୋତ୍ର ତ ଭର୍ତ୍ତି ହୋଇଛି, ପ୍ରତ୍ୟେକ ବର୍ଣ୍ଣରେ ନାନା ଗୋତ୍ର, ଅନେକ ଗୋତ୍ର, ଶହ ଶହ ହଜାର ହଜାର ଗୋତ୍ର ରହିଛି। ଆମେ ଯଦି ସେ ଗୋତ୍ର ଧାରାକୁ ମାନ୍ୟତା ଦେବା, ସମ୍ମାନିତ କରିବା, ଭିନ୍ନ ଗୋତ୍ର ବିବାହ କରିବା, ତାହେଲେ କ'ଣ ଅସୁବିଧା? ଭିନ୍ନ ଗୋତ୍ରରେ ବିବାହ ଯେତେବେଳେ କରାଯାଏ, ଭିନ୍ନ ଗୋତ୍ରରେ ବିବାହ କରିବାକୁ ଯାଇ ଲୋକ କ'ଣ କରନ୍ତି, ଠିକ୍ ବିବାହ ବେଳକୁ ପ୍ରଥମେ ବିବାହ ଠିକ୍ ହୋଇଯାଏ, ସବୁ କନ୍ୟା ଦେଖା ପର ଦେଖା ହୋଇଗଲା, ସବୁ କିଛି କାମ ସରିଗଲା, ସବୁ ଅନ୍ୟାନ୍ୟ କଥା ଛିଣ୍ଡିଗଲା। ଠିକ୍ ବିବାହ ବେଳକୁ ବେଦିରେ ବସିଲା ବେଳକୁ ଜଣାପଡ଼ିଲା, ଆରେ ହେଇ ତାଙ୍କ ଗୋତ୍ର ପରା ଏଇଆ, ସମଗୋତ୍ର ଆମ ଦୁଇ ଜଣଙ୍କର। ଦିଅ ଛାଡ଼, ସରିଲାଣି, ଆସି କ'ଣ କରିବା, ଦିଅ ମାମୁଁ ପୁଅକୁ ତାଙ୍କ ପୁଅ କରି ତାଙ୍କ ଗୋତ୍ରରେ ବିବାହ ଦିଅନ୍ତୁ, ବା କନ୍ୟାକୁ ତାଙ୍କର ମାମୁଁ କି ମଉସା କିଏ ତାଙ୍କ ଗୋତ୍ରରେ ବିବାହ ଦେଇ ଦିଅନ୍ତୁ। ଇଏ ଗୋଟେ। ପୁନଶ୍ଚ ଯଦି ସମଗୋତ୍ର ଜାଣିଲେ ମଧ୍ୟ ତାହେଲେ ଠିକ୍ ଅଛି, କିଛି ନାହିଁ। ପଣ୍ଡିତମାନେ, ପୁରୋହିତମାନେ ଅଛନ୍ତି, ବଡ଼ ବଡ଼ ଜ୍ଞାନୀ ବିଦ୍ୱାନମାନେ, ତାଙ୍କର ତଥାକଥିତ ଅଜ୍ଞାନତା ଭରା ଜ୍ଞାନକୁ ନେଇ କହନ୍ତି, କିଛି ନାହିଁ, ଆମେ ଜଣେ ଅନ୍ୟ ଗୋତ୍ରରେ ବିବାହ କରିଦେଲେ ହୋଇଯିବ। ଅନ୍ୟ ଗୋତ୍ରରେ ବିବାହ କଲେ ହୋଇଯିବ ମାନେ ଗୋତ୍ର ଧାରା, ବଂଶଧାରା କ'ଣ ବଦଳିଯିବ? ମୁଁ କି ଆପଣ, ଆପଣଙ୍କ ପିତାଙ୍କର ସନ୍ତାନ, ଏଇଟା DNA ପରୀକ୍ଷା ଦ୍ୱାରା ଜଣାପଡ଼ିବ। ତ ତାକୁ କିଏ ଅଟକେଇ ପାରିବନି, ତାକୁ କିଏ ବନ୍ଦ କରିପାରିବ ନାହିଁ ଯେ ନାହିଁ ଅନ୍ୟ କିଛି କଥା ହୋଇଯିବ। ସେମିତି କେବେ ହୁଏ ନା। ପ୍ରକୃତରେ କ'ଣ ହୁଏ, ତୁମେ ଯେଉଁ ଗୋତ୍ରର, ଯେଉଁ ବଂଶର, ଯେଉଁ ପିତାଙ୍କର, ସେଇ ତାଙ୍କର DNA ପରୀକ୍ଷା ଦ୍ୱାରା ଯଦି ଜଣାପଡ଼ିଯାଏ ଯେ ଏଇ ପିତାଙ୍କର, ଏଇ ବଂଶର, ସେଇଟା କେମିତି ଜଣାପଡ଼ୁଛି? ଯଦି ଗୋତ୍ର ଦ୍ୱାରା କିଛି ନୁହଁ, ପୁଅ କରିଦେଲେ ଗୋତ୍ର ବଦଳିଯିବ, ଆଉ କେବେ ବିବାହ କରିଦେଲେ ଗୋତ୍ର ବଦଳିଯିବ, ହେଲେ ଏଇଟା କେମିତି? ତେଣୁ ଗୋତ୍ର ଧାରା କେବେ ବଦଳେ ନାହିଁ କୌଣସି ମତେ। ଯେପର୍ଯ୍ୟନ୍ତ ଏ ଦେହ ରହିଛି ସେ ପର୍ଯ୍ୟନ୍ତ ଗୋତ୍ର ଧାରା ରହିଛି। ସେ ଗୋତ୍ର ଧାରା କେଉଁ ଗୋତ୍ରର, କେଉଁ ବଂଶର ଜାଣିବା ସହଜ DNA ପରୀକ୍ଷା ଦ୍ୱାରା। ଆମ ମଧ୍ୟରେ ଯେଉଁ DNA ଅଛି କୁହାଯାଏ, ତାକୁ ଯଦି ଲମ୍ବେଇ ଦିଆଯିବ, ଏଉଠୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଲମ୍ବିଯିବ, ମାନେ 4 ଲକ୍ଷ କିଲୋମିଟର। ଏତେ ଲମ୍ବା ଆମର ଜନ୍ମାନ୍ତରର କଥା ତ ସେଥିରେ ପଞ୍ଜୀକୃତ, ରେକର୍ଡୀକୃତ ରହିଛି। ତେଣୁ ଏଥିରେ ବୁଝନ୍ତୁ, ଆମ ମଧ୍ୟରେ ଆମ ବଂଶଧାରା, ଆମର ଜନ୍ମାନ୍ତର ସହିତ ବଂଶଧାରା ମଧ୍ୟ ରହିଛି, ସୂତ୍ର ଆକାରରେ ରହିଛି। ତାକୁ ଯଦି ଆମେ କେବେ ବିଜ୍ଞାନ ସେଇ ସ୍ତରକୁ ଯାଏ ଆଉ ଜେନେଟିକାଲି ଜିନ୍ସର ଅଧ୍ୟୟନ ଗଭୀରତମ ଭାବରେ ହୁଏ ସକାରାତ୍ମକ ଦିଗରେ, ତେବେ ଦିନେ ଦିନେ ଏହା ପ୍ରକାଶ ପାଇବ ଯେ ସମଗୋତ୍ର, ଏକାଗୋତ୍ର ବିବାହ କାହିଁକି ବାରଣ କରାଯାଏ। ଆପଣମାନେ ଦେଖନ୍ତୁ, ଯେଉଁ ପାଶ୍ଚାତ୍ୟ ମତ ବା ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର କଥାକୁ ଦୋହାଇ ଦେଇ ଆମେମାନେ ଆଜି ପାଶ୍ଚାତ୍ୟ
ରୀତିର ଅନୁଧାବନ କରୁଛେ, ପଶ୍ଚାତ ଅନୁସରଣ କରୁଛେ, ଅନ୍ଧ ଅନୁସରଣ କରୁଛେ, ସେଇ ପାଶ୍ଚାତ୍ୟ ଦେଶ ମୋଟାମୋଟି ପଶ୍ଚିମ ୟୁରୋପୀୟ ଦେଶମାନେ ନିଜକୁ ବହୁତ ବିଦ୍ୱାନ, ବହୁତ ଉନ୍ନତ, ଜେନେଟିକାଲି ଜନଜାତୀୟ ଭାବରେ ଉନ୍ନତ, ସମୃଦ୍ଧ ବୋଲି ଘୋଷଣା କରନ୍ତି, ଦାବି କରନ୍ତି। ସେମାନେ ହେଲେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଇତ୍ୟାଦି। ସେମାନଙ୍କ ଦେଶରେ ସେମ୍ କ୍ଲାନ୍ସିପ୍, ଏକା କ୍ଲାନ୍ରେ ମାନେ ବଂଶଧାରାରେ ବିବାହ କରିବାର ପରମ୍ପରା ନାହିଁ। ତେଣୁ ଏଇଟା ସମଗ୍ର ପୃଥିବୀରେ ରହିଛି। ଆମେ ଗୋତ୍ରଧାରାଟାକୁ ବଜାୟ ରଖିଛେ, ବଂଶଧାରାକୁ। ଅନ୍ୟ କେଉଁ ସଭ୍ୟତାରେ, ଅନ୍ୟ କେଉଁ ଦେଶରେ ହୁଏତ ଗୋତ୍ରଧାରା ବଜାୟ ରଖିବାର କୌଣସି ପରମ୍ପରା ନାହିଁ ବା ଅଭ୍ୟାସ ନାହିଁ। ତେଣୁ ସେମାନେ ଗୋତ୍ରଧାରାକୁ ବଜାୟ ରଖିଥାନ୍ତି। ତେଣୁ ସେମାନେ ଭୁଲ କରୁଛନ୍ତି। ଭୁଲ କରିବା ଦ୍ୱାରା କ'ଣ ହେଉଛି, ଯେଉଁ ସନ୍ତାନ ସନ୍ତତି ଜନ୍ମ ହେଉଛନ୍ତି ସେମାନଙ୍କ ମଧ୍ୟରେ କି ଦୁର୍ଗୁଣ, କି ରୋଗ, କି ବ୍ୟାଧି, କି ଖରାପ ଅଭ୍ୟାସ, କି ଦୋଷ ଆସୁଛି ତା ନେଇ ସେମାନେ କେବେ ଚର୍ଚ୍ଚା, ଅଧ୍ୟୟନ, ଆଲୋଚନା କରିନାହାନ୍ତି। ଶିଶି ଠାକୁର, ପରମ ପ୍ରେମ ଶିଶି ଠାକୁର ଅନୁକୂଳ ଚନ୍ଦ୍ର କିନ୍ତୁ ପ୍ରଥମେ ଗୋତ୍ରର ତାତ୍ପର୍ଯ୍ୟ, ମହତ୍ଵ, ଗୁରୁତ୍ୱ ପ୍ରସଙ୍ଗରେ ଗଭୀର ଭାବେ ଆଲୋଚନା କରିଛନ୍ତି। ତାଙ୍କ ବାଣୀ, ତାଙ୍କ ଦର୍ଶନରେ ଭଲ ଭାବେ, ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୋତ୍ରର ମହତ୍ଵ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ବିବାହ ସମ୍ବନ୍ଧରେ, ବିବାହ ବ୍ୟାପାରରେ ଏକଦମ ଗ୍ରହଣୀୟ, ଅନିବାର୍ଯ୍ୟ ଭାବେ ଗ୍ରହଣୀୟ। ଗୋତ୍ରକୁ ଜଳାଞ୍ଜଳି ଦେଇ, ଧର୍ମକୁ ଆଖିଠାର ମାରି ବିବାହ ସମୟରେ ପୁଅ କରି ନେବା, ଝିଅ କରି ନେବା ଆଳରେ ସମଗୋତ୍ରକୁ ପ୍ରୋତ୍ସାହିତ କରିବା, ପ୍ରରୋଚିତ କରିବା ଈଶ୍ୱରଙ୍କ ପରିପନ୍ଥୀ ବା ପ୍ରକୃତିର ବିରୁଦ୍ଧରେ ଯିବା। ପ୍ରକୃତିର ବିରୁଦ୍ଧରେ ଗଲେ ପ୍ରାକୃତିକ ପ୍ରକୋପର ମଧ୍ୟ ଆମେ ଶିକାର ହେବାକୁ ବାଧ୍ୟ ହେବା। କେହି ଆମକୁ ଅଟକାଇ ପାରିବ ନାହିଁ। ଆଉ ଏକ କଥା ହେଉଛି, ଆଉ ଦୁଇ ପ୍ରସଙ୍ଗ ଆମେ ଆଲୋଚନା କରିବା ଯେ ପ୍ରତି ଗୋତ୍ରର ବୈଶିଷ୍ଟ୍ୟ ରହିଛି, ବିଶେଷ ଗୁଣ ରହିଛି। ତେଣୁ କେଉଁ ଗୋତ୍ର ସହିତ କେଉଁ ଗୋତ୍ରର ବିବାହ ହେବ ତାହା ମଧ୍ୟ ଏକ ପ୍ରସଙ୍ଗ, ହୁଏତ ଆଉ କେତେବେଳେ ଆଲୋଚନା କରିବା। କାରଣ ପରସ୍ପର ଯଦି ବିରୋଧାଭାସୀ ହେବେ ତାହେଲେ ସେପରି କ୍ଷେତ୍ରରେ ମଧ୍ୟ ସନ୍ତାନ ଭଲ ହେବ ନାହିଁ। ତେଣୁ ବରର ଗୋତ୍ର, କନ୍ୟାର ଗୋତ୍ର ନେଇ ଭୀଷଣ ଭାବେ ଆଲୋଚନା ହେବା ଦରକାର ଯେ ପ୍ରକୃତରେ ଗୋତ୍ର, ତାଙ୍କ ଗୋତ୍ର କ'ଣ, ତାଙ୍କ ଗୋତ୍ର କ'ଣ। ଯଦି କନ୍ୟାର ଗୋତ୍ର ବଂଶଧାରା, ଖାଲି ଏତିକି କହିବୁ, ଉଚ୍ଚ ହୋଇଥାଏ, ଧର ଯେଉଁ ଜଣେ ପ୍ରତିଷ୍ଠିତ ଋଷି, ଜଣେ ଭରଦ୍ୱାଜ ଗୋତ୍ରୀୟ କ୍ଷତ୍ରିୟ କନ୍ୟା, କଶ୍ୟପ ଗୋତ୍ରୀୟା କନ୍ୟା, ବତ୍ସ ଗୋତ୍ରୀୟା କନ୍ୟା ଯଦି ନାଗ ଗୋତ୍ରର ପୁତ୍ରକୁ ମାନେ ପୁରୁଷକୁ ବିବାହ କରେ, ସେଠି କ'ଣ ହେଲା? ସେ ଋଷି କେଉଁଠି, ସେ ବଂଶଧାରା କ'ଣ? ନାଗ ଜଣେ ଋଷି ନଥିଲେ, ସେ ସମ୍ବନ୍ଧରେ ପରେ ଆଲୋଚନା କରିବା। କିନ୍ତୁ ଏଠି ବିବାହ ଏଭଳି କରିବା ଉଚିତ ନୁହେଁ। ବରଂ ସେ ଗୋତ୍ରଧାରାରୁ ଜଣାପଡ଼ିଯାଏ ଆଙ୍କ କାହାର ବଂଶ କେତେ ଉଚ୍ଚ। ତାର ଖାଲି ଧନ, ଟଙ୍କା, ପଇସା, ରୂପ, ବିଦ୍ୟା ବା ସମ୍ପତ୍ତି ଦେଖି ଆମେ ଏଇ ସମ୍ଭ୍ରାନ୍ତ ବଂଶ, ଇଏ ବଡ଼ ବଂଶ, ଇଏ ଛୋଟ ବଂଶ କରିବୁ ନା। ତାଙ୍କ ଗୋତ୍ରକୁ ପଚାରନ୍ତି କି ଗୋତ୍ର। ତାଙ୍କ ଗୋତ୍ର ଯଦି ଜଣେ ପ୍ରତିଷ୍ଠିତ ଋଷି, ପରିଚିତ ଋଷି, ବିଖ୍ୟାତ ଋଷିଙ୍କର ହୋଇଥାଏ, ଜାଣିବେ ତାଙ୍କ ବଂଶଧାରାଟା ଉନ୍ନତ। ତାଙ୍କଠାରେ ଆହୁରି ଉନ୍ନତ ବା ସେହିପରି ଜଣେ ଋଷିଙ୍କର ହେବା ଉଚିତ ପୁରୁଷ। ଯଦି ସେପରି ନ ହୁଏ, ଅଜଣା ଅସମ କିଛି ଏ ଗୋତ୍ର ମାନେ ଧର ଯେଉଁ ଯଦି ବିପ୍ର ଋଷିଙ୍କର ଗୋତ୍ର କନ୍ୟାର ଆଉ ବରର ଗୋତ୍ର କ୍ଷତ୍ରିୟ ବା ବୈଶ୍ୟ ଋଷିଙ୍କର
ତେବେ ମଧ୍ୟ ବିବାହ ଦେବା ଉଚିତ ନୁହେଁ। ସେହିପାଇଁ ଆପଣମାନେ ମୋ ଦ୍ୱାରା ରଚିତ ଗୋତ୍ର ପ୍ରବର ଗ୍ରନ୍ଥ ଅଧ୍ୟୟନ କରିପାରନ୍ତି। ଉଦ୍ଭବ ଓ ବିକାଶ, ଗୋତ୍ର ଓ ପ୍ରବର, ଉଦ୍ଭବ ଓ ବିକାଶର ଇତିହାସ, ବୃହତ୍ ଗ୍ରନ୍ଥ, ବିରାଟ ଗ୍ରନ୍ଥ ରହିଛି। ସେ ଗ୍ରନ୍ଥ ଆପଣମାନେ ଅଧ୍ୟୟନ କରିବେ, ଜାଣିବେ, ଗୋତ୍ର ସମ୍ବନ୍ଧରେ ସ୍ପଷ୍ଟ ଜ୍ଞାନ ହେବ। ଅନେକ ପଚାରନ୍ତି ଆମର ଗୋତ୍ର କ'ଣ, ଆମ ଗୋତ୍ରରେ ଭୁଲ ଭାଲ ଆମେ କ'ଣ କରୁ। ଯେମିତି ଉଦାହରଣ ସ୍ୱରୂପ ମୌଦ୍ଗଲ୍ୟ ଗୋତ୍ର ଯାହାର, ସେ କହେ ମୁଦି ଗୋତ୍ର। ପ୍ରକୃତିରେ ମୌଦ୍ଗଲ୍ୟ ଶବ୍ଦ ପାଟିରେ ପଶିନି। ଯେଉଁମାନେ ପାଠଶାଠ ପଢ଼ିନଥିଲେ, ମୂର୍ଖ, ଜ୍ଞାନ ନାହିଁ, ପାଟିରେ ପଶିନି, ସେମାନେ ମୁଦୁ ହେଲା ବେଳକୁ ପୁରୋହିତ ହେଲା ତୁମର ମୌଦ୍ଗଲ୍ୟ। ଠିକ୍ ଅଛି, ତୁମର ମୁଦି ଗୋତ୍ର, ଏମିତି ହେଇକି ସେଇଟା ମୁଦି ଗୋତ୍ରରେ ପରିଣତ ହେଇଛି। ସେମାନେ ମୁଦି ପିନ୍ଧନ୍ତିନି। ଏଗୁଡ଼ା ସମସ୍ତ ହେଉଛି ମାନେ ଅଜ୍ଞାନତା, ମୂର୍ଖାମି ଏବଂ ଭ୍ରାନ୍ତ ଧାରଣା, ଶାସ୍ତ୍ରର ଭ୍ରାନ୍ତ ବ୍ୟାଖ୍ୟା। ସେ ସମ୍ବନ୍ଧରେ ଥରେ ଆଲୋଚନା କରିବା ପରେ ବର୍ତ୍ତମାନ ଆମର ବିବାହରେ ଗୋତ୍ର ବିଷୟରେ ଆଲୋଚନା କରୁଛେ। ଆଉ ଗୋଟେ ହେଉଛି ଗୋତ୍ର ପରିବର୍ତ୍ତନ ସମ୍ଭବ କି? ଗୋତ୍ରକୁ ପରିବର୍ତ୍ତନ କରିହେବ? କେବେ ନୁହେଁ। ପୁଅ ପରି ହେଉ, ଯେପରି ଆମର DNA ପରିବର୍ତ୍ତନ କରିହେବ ନାହିଁ, ସେମିତି ଗୋଟିଏ ଦେହ ଥିଲା ପର୍ଯ୍ୟନ୍ତ ଆମର DNA ରହିବ ସମାନ। DNA କେମିତି ବଦଳିବ? ଯାହା ଘରକୁ ପୁଅ ହେଇଯାଉ ଯାହା। ସେଥିପାଇଁ ଯେତେବେଳେ ଦତ୍ତପୁତ୍ର, ପୋଷ୍ୟପୁତ୍ର ଗ୍ରହଣ କରାଯାଏ, ଶାସ୍ତ୍ରର ନିୟମ ରହିଛି ଏବଂ ଶ୍ରୀ ଠାକୁର ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ଯେ ସମଜାତୀୟ ଗୋତ୍ର ଦତ୍ତକ ଧର୍ମପୁତ୍ର ପୋଷ୍ୟପୁତ୍ର କରିନେଇ ମନ୍ତ୍ରପୁତ୍ର କରିନେବାର ଭଣ୍ଡାମିରେ ସଗୋତ୍ର ବା ସମବୀଜସ୍ରୋତା ଗୋତ୍ର ଛଡ଼ା ଅନ୍ୟ ଗୋତ୍ରୀୟ ବା ଅନ୍ୟ ବୀଜସ୍ରୋତା ଜାତକକୁ ଦତ୍ତକ ଧର୍ମପୁତ୍ର ବା ପୋଷ୍ୟପୁତ୍ର କରିନେଇ ମନ୍ତ୍ରପୁତ୍ର କରିନେବାର ଭଣ୍ଡାମିରେ ଯଦି କେହି ତାକୁ ସ୍ୱଗୋତ୍ରୀୟ ବୋଲି ଆଖ୍ୟାୟିତ କରି ସେହି ଦତ୍ତକର ଜନକ ଗୋତ୍ରର କୌଣସି କନ୍ୟା ସହିତ ତା'ର ବିବାହ ନିଷ୍ପନ୍ନ କରେ, ତା ପ୍ରାକୃତିକ ନିୟମ ଅନୁସାରେ ଅବୈଧ। କାରଣ ସେ ସେହି ଗୋତ୍ର ବା କୁଳଜାତ ନୁହେଁ। ତେଣୁ ଏ ପ୍ରକାର ଦତ୍ତକ ଗ୍ରହଣ ବି ଅବୈଧ। ଏ ପ୍ରକାର ପ୍ରଚଳିତ ପ୍ରଥାର ଫଳରେ ଅନେକ ବିକୃତିର ହିଁ ଆବିର୍ଭାବ ହୋଇପାରେ। ପୁଅ କରିନେବା ଅନ୍ୟ କୌଣସି ଦେଖାଯାଉ ଜଣତଃ ଯେ ବର୍ତ୍ତମାନ ସମଗୋତ୍ରରେ ବାହାଘର ହେଇଯାଇଛି। ଅନେକ ଦେଖନ୍ତି ଆମର ସମଗୋତ୍ରରେ ବାହାଘର କିଛି ତ ଅସୁବିଧା ହେଇନି, ଆମ ପିଲାଙ୍କ ତ କିଛି ଏତେ ରୋଗ ବେରା ବେଶୀ ନାହିଁ, ଆମ ପିଲାମାନେ ବି ଖର୍ବାକୃତ ହେଇନାହାନ୍ତି, ମାନେ ତାଙ୍କର ବୁଦ୍ଧି ବୁଝ ଭଲ ଅଛି, ସବୁ ଠିକ୍ ଅଛି, ଏଭଳି ଯୁକ୍ତି କରନ୍ତି। ଏମିତି ହୋଇପାରେ ଯେ ତାଙ୍କ ଭିତରୁ ଜଣଙ୍କର କାହାର ମାନେ ବା ପିତା ପୋଷ୍ୟପୁତ୍ର, ପିତା ବି ପ୍ରପିତା ପିତା ଜେଜେ କିଏ ପୁଅ ହେଇ ଆସିଛନ୍ତି। କେଉଁଠୁ? ଧର କନ୍ୟାର ଭରଦ୍ୱାଜ, ତାଙ୍କର ଭରଦ୍ୱାଜ, କିନ୍ତୁ ପ୍ରକୃତିରେ ସେ କାଶ୍ୟପ ଗୋତ୍ରରୁ ପୁଅ ହେଇ ଆସିଛନ୍ତି। କିନ୍ତୁ ଏଠି ଜଣାଗଲା କାରଣ ବିବାହ ଥରେ ପୁତ୍ର ହେଇ ଆସି ତାକୁ ତାଙ୍କ ନିଜ ଗୋତ୍ରରେ କରିଦେଲେ, ନିଜ ଗୋତ୍ରୀୟ ଯେତେବେଳେ କରିଦେଲେ ସେ ଭାବନ୍ତି ନିଜ ଗୋତ୍ରରେ ହେଇଗଲା, ତେଣୁ ଆର ଗୋତ୍ର ଏହା ହେବ। ତେଣୁ ବିବାହ କଲାବେଳେ ସମଗୋତ୍ର ହେଇଗଲା, ତେଣୁ ଛାଡ଼ ଗଲାଣି ବାହାଘର କରିଦେଲେ। କିନ୍ତୁ ତାର ଯେଉଁ ଅସୁବିଧା ହେଉନି, ମାନେ ଏଠୁ ଜଣାପଡ଼ୁଛି ତାଙ୍କର ସମଗୋତ୍ର ନୁହେଁ। କେବେ ତାର ନିଶ୍ଚୟ କିଛି କେଉଁ ବଂଶରେ, କେଉଁ ପିଢ଼ିରେ, କେଉଁ ପୁରୁଷରେ ଗୋତ୍ର ପୁଅ ହେଇ ଆସିଛନ୍ତି, ଗୋତ୍ର ବଦଳିଛି। ସମଗୋତ୍ରରେ ବିବାହ କଲେ ତାର ଫଳ କୁଫଳ ଫଳିବ ହିଁ। ଯଦି ଏପରି ହୋଇଥାଏ, ପ୍ରକୃତରେ ପୁଅ ହେଇ ଆସିଲେ ପ୍ରକୃତରେ ଯେଉଁ ଗୋତ୍ରର ସେଇ ଗୋତ୍ରକୁ ସେ ମାନି ଚାଲିବେ। ତେଣୁ ଯେଉଁ ଗୋତ୍ରକୁ ପୁଅ ହେଇ ଆସିଛନ୍ତି ସେ ଗୋତ୍ର ସହିତ ତାଙ୍କର ପୁଅ ଝିଅଙ୍କର ବାହାଘର କଲେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁଠି ପ୍ରଥମ ଆସିଛନ୍ତି, ଯେଉଁ ଗୋତ୍ରରୁ, ଯେଉଁ ପିତାଙ୍କ ଠାରୁ, ତାଙ୍କ ଜନକ ଜନ୍ମଦାତା ଯେ ପିତା, ତାଙ୍କର ଯେଉଁ ଗୋତ୍ର, ସେଇ ଗୋତ୍ର ହିଁ ଗ୍ରହଣୀୟ। ତେଣୁ ଏ କ୍ଷେତ୍ରରେ ଯଦି କେହି ମାନେ ନିସନ୍ତାନ ଦମ୍ପତି ପୋଷ୍ୟପୁତ୍ର ଧର୍ମପୁତ୍ର ଗ୍ରହଣ କରନ୍ତି, ତେବେ ସେଇ ପୁତ୍ରର ଯେଉଁ ଗୋତ୍ର, ସେଇ ଗୋତ୍ର ଜାଣିବା ଦରକାର, ନହେଲେ ବିବାହ ପୁଣି ଭୁଲ ହେବ। ତେଣୁ ଯେଉଁଠି ନାହିଁ ସେଇଠି ଆଣି ସନ୍ତାନ ଗ୍ରହଣ କରିଦେଲେ ହେବ ନାହିଁ। ତା ଗୋତ୍ର ଆପଣ କେମିତି ଜାଣିବେ? ତାର
कि वंश कि वर्ण आप केमी जानवे जापर तार तले बह देवे आप भूल भाल करेंगे। सुतरां से क्षेत्र में आमको सावधान होगा। जो सावधान न होगा ताले कौन है ना भूल है, भूल कर बसिया। तो आपण मानक अनुरोध गोत्र को गुरुत्व दिंतु। गोत्रधारा हूँ आम वंशधारा। यदि समगोत्र एक गोत्र बह करेंगे, बह एक खेल घर नुह, बह तो हो किंतु जो संतान संतति जन्म ने कौन असुविधा सृष्टि हो ता केवल से मैंने बुझे। से केवल हेनी से आहरी आगू ता वंश पर्यटन आहरी 7 पीढ़ी 10 पीढ़ी चलो से दोष। सुतरां से रोग से दोष सब आगू आगू बढ़ी चलो। सुतरां आम ये गोत्र को नहीं केवे खेलिबा नहीं। मन इच्छा जहाँ ता कथार आम गोत्र बदलैबा नहीं। आमर जो गोत्र जो पिता औरसुर आम जात होइछे तांकर प्रकृत गोत्र जहाँ से ही आमर गोत्र। पुओ हो गले गोत्र बदली जाए ना, किए पुओ कर गोत्र बदले ना। तेणु बह बेले ये बाहागर करदे ता अनुसार गोत्र बाहर कर पंडित मैंने सब कहती किसी जानती से गोत्र महत्व ही जानती। तेणु से तो अच्छे ठीक कर दियो चली पूरे तो कहीदेला। ये सब जिनस अज्ञानता मूर्खामीर परिचय। से भंड मान कथार चलतुनि जोटा शास्त्र कथा ऋषि मैंने कही जाइछन्ति। ऋषि प्रणीत शास्त्र पुरुषोत्तमक शास्त्र पुरुषोत्तमक वाणी ताकू ही ग्रहण करंतु। आपण शिशु ठाकुर अनुगामी हो पारती न हो पारती, किंतु शास्त्र कथा जोटा विज्ञान सम्मत कथा ताकू ग्रहण करंतु। ये आपण निकट में मोर अनुरोध जे समगोत्र रे कदापि पुओ झील मानकर विवाह दिंतु नहीं। भिन्न गोत्र सवर्ण भिन्न गोत्र यहाँ हूँ बहार मूल नीति। बह जदि भूल हो संतान भूल हो, संतान भूल हेले समाज रे कुसंतान मानकर प्रादुर्भाव बहुलता बढ़ी समाज ध्वंस आड़ को जीव। आम मैंने चाहिए आमर ये समाज को सुंदर समाज को सुंदर संसार को बंचे रखिपर। यही समाज रे आम स्वर्गर आगमन कराई परिबा जदि विवाह ठीक हुए, ठीक दाम्पत्य हुए, तबे ठीक संतान आसीबो। से संतान माने ही ये समाजर कर्णधार हेबे। तांको द्वारा देश समाज राष्ट्र पृथ्वीर कल्याण ही कल्याण है, अन्यथा नुहे। वंदे पुरुषोत्तम।